ବରଗଡ଼ ଜିଲ୍ଲା ଗାଇସ୍ଲେଟ୍ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ଫୁଟବଲ ପ୍ରତିଯୋଗିତା ଗତ 27 ତାରିଖରେ ଉଦ୍ଘାଟିତ ହୋଇ 29 ତାରିଖରେ ଉଦ୍ଯାପିତ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଯୋଗଦେଇ ଖେଳାଳିମାନଙ୍କୁ ଶପଥପାଠ କରାଇବା ସହ ଜିଲ୍ଲା ସମୂହ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର 12 ବ୍ଲକର 480 ଜଣ ଖେଳାଳି ଯୋଗ ଦେଇଥିବା ବେଳେ 42 ଜଣ କ୍ରୀଡ଼ା ଶିକ୍ଷକ ଯୋଗ ଦେଇଛନ୍ତି। ଏହା 27 ତାରିଖ ଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗାଇସ୍ଲେଟ୍ ସରଧାପାଲି ଓ ବାରିହା ପୁଖାପାଣି ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଓ ଏହା ଗାଇସ୍ଲେଟ୍ ମିନି ଷ୍ଟାଡିୟମଠାରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତିଭୂଷଣ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସୁଦୀପ୍ତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଲାଲ ବରିହା, ସରପଞ୍ଚ ଶରଦ କାଲୋ, ଦେବେନ୍ଦ୍ର ଯୋଶୀ ଏବଂ ଜିଲ୍ଲାର ସମସ୍ତ 12 ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀମାନେ ଯୋଗ ଦେଇଥିଲେ। ଫାଇନାଲ ଫୁଟବଲ ମ୍ୟାଚ୍ ବାଳିକା ବର୍ଗରେ ପାଇକମାଲ ଓ ବରପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଇକମାଲ ଦଳକୁ 2-0 ଗୋଲରେ ପରାସ୍ତ କରି ବରପାଲି ଦଳ ଚମ୍ପିଆନ ହୋଇଥିବା ବେଳେ ବାଳକ ବର୍ଗରେ ୱେଡେନ ଓ ଝାରବନ୍ଧ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରବନ୍ଧ ଦଳକୁ 3-0 ଗୋଲରେ ପରାସ୍ତ କରି ୱେଡେନ ଦଳ ଚମ୍ପିଆନ ହୋଇଥିଲା। ଖେଳ ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଉପବିଜେତା ଦଳକୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ନବୀନ ବରିହା ପରିଚାଳନା କରିଥିବା ବେଳେ ପରିଶେଷରେ ଗାଇସ୍ଲେଟ୍ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନିଲ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାର ବଏଜ୍ ଆଣ୍ଡ ଗାର୍ଲସ୍ ଲେଭେଲର ଜିଲ୍ଲା ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆଜି ବହୁତ ବଢ଼ିଆ ଆଡ଼ମ୍ବରରେ କନକ୍ଲୁଡ଼ ହେଲା ଗାଇସ୍ଲେଟ୍ ବ୍ଲକରେ। ଆଉ ଏଠି ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କଲେ। ଗାଇସ୍ଲେଟ୍ର ପବ୍ଲିକ୍ ମଧ୍ୟ ବହୁତ ପାର୍ଟିସିପେଟ୍ କରିଥିଲେ ଆଉ ଦେଖଣାହାରୀ ହିସାବରେ ଦେଖୁଥିଲେ। ସ୍ପୋର୍ଟସ୍ ତ ଆମ ଆଗକୁ ବହୁତ ନେବ, ଜାତୀୟ ସ୍ତରରେ ବହୁତ ଆଗକୁ ନେବ ସ୍ପୋର୍ଟସ୍ ଲାଗୁଛି। ଆମର ଜିଲ୍ଲା ସାହାଯ୍ୟ କଲେ ଆମର ତିନିଦିନିଆ କାର୍ଯ୍ୟକ୍ରମ ଟେଲିକାଷ୍ଟ କରିଥିଲେ। ତ ଆଜି ଯେନ୍ ପିଲାମାନେ ଅର୍ଜନ କରୁଛନ୍ ଆଉ ଏଇଟା ତ ଆମର ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ଥିଲା, ବାକି ଆମର ପିଲାମାନେ ଯେନ୍ ସିଲେକ୍ସନ୍ ହେବେ ଆମେ ସେମାନେ ଆଗାମୀ ଯେତେବେଳେ ଷ୍ଟେଟ୍ ଲେଭେଲ୍ ପାର୍ଟିସିପେସନ୍ ହେବା ଆମର ଅଣ୍ଡର୍ 17 ବଏଜ୍ ଏବଂ ଅଣ୍ଡର୍ 17 ଗାର୍ଲସ୍ ଯୋଗଦାନ କରିବେ। ଆଶା କରୁଛୁ ସେମାନେ ଷ୍ଟେଟ୍ ଲେଭେଲ୍ରେ ମଧ୍ୟ ଗାଇସ୍ଲେଟ୍ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ1 ଓଡ଼ିଶା।